ଆଜ୍ଞା ଭାଇ ଭାଉଜଙ୍କର ଆଉ ଝଗଡ଼ା ହଉନି କାହିଁକି ନା ସେ ଝଗଡ଼ା ପରଠାରୁ ଭାଇ ନିଜେ ରୋଷେଇ ଶିଖିଗଲେ ମୋ ବେଳକୁ କାହିଁ ସେ ସୁଖ ଶୀତ ଦିନିଆ ମୂଳ ଭଜାର ଆତ୍ମ କାହାଣୀ ହେ ଭଗବାନ ଭାଉଜଙ୍କ ରୋଷେଇ ତ ସବୁବେଳେ ଅଲଣାଣ ଲୁଣିଆ ଆଜି ଦେଖିବା ଭାଇଙ୍କ ରୋଷେଇର କମାଲ କ'ଣ ଟିକେ ଟେଷ୍ଟ କର ତାହେଲେ ଠିକ ଅଛି ରେଡି ନମସ୍କାର ଦର୍ଶକ ବନ୍ଧୁ ରାଧାପଣ୍ଡ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କ ଢେର ସାରା ଭଲ ପାଇବା ଆମ ମନରେ ଜୋସ୍ ନେଇ ଆସିଛି ଆପଣମାନେ ଆମ ବ୍ଲଗ୍ସ ଦେଖୁଛନ୍ତି ଆମକୁ ଭଲ ପାଉଛନ୍ତି ଆଉ କମେଣ୍ଟ ବକ୍ସରେ ବହୁତ ଢେର ସାରା କମେଣ୍ଟ ଜଣାଉଛନ୍ତି ଏମିତି ଭିଡ଼ିଓ ଆଗକୁ ଆଗକୁ ଆହୁରି ବନାନ୍ତୁ ସେଥିପାଇଁ ଆଜି ଆପଣଙ୍କ ପାଇଁ ଆହୁରି ଗୋଟେ ନୂଆ ଭିଡ଼ିଓ ତିଆରି କରିଛି ସେ ଭିଡ଼ିଓଟା ହେଉଛି ପୁଣି ଥରେ ଆମ ଭାଉଜ ବଦନାମ ହେଇଛନ୍ତି ଚାଲନ୍ତୁ ଦେଖିବା ସେ ଭିଡ଼ିଓରେ ବହୁତ ମଜା ମସ୍ତି ହେଇଛି ବହୁତ ଖୁସି ଲାଗିବ ଦେଖିଲେ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ରୋଷେଇ ସରିଲାଣି କ'ଣ କରୁଛ ଚୁଡ଼ା ସପଡ଼ା ଦେଲେଟି ଖାଇବି ମୁଁ କରିବୁ ହେଇନାହିଁ ଆରେ ଜମା ଦେବି ତମେ ମୋର ସବୁ ବଦନାମ କରୁଛ ମୋର ଭଲ ଆଳୁ ଚପକୁ ରଖିଦେଇକି ପୋଡ଼ା ଆଳୁ ଚପରେ ମୋବାଇଲରେ ଛାଡ଼ିଦେଲ ମୋ ମାଛ ତରକାରୀ ସେ ବିଦ୍ୟା ଖାଇବା ପାଇଁ ରଖିଥିଲି ତାକୁ ସୋ କରିଦେଲ ବଳିଛି ଲୁଣିଆଟା ମୋର କେହି ପସନ୍ଦ କରନ୍ତି ଦେଖ ଆସି ଆଠଟା ବାଜିବ ମୋର ସବୁ ବଦନାମ କରୁଛ ତମେ ମୁଁ ଜମା ଏତେ ବସି ରୋଷେଇ କରିନି ମୋର ବହୁତ ବଦନାମ ସମସ୍ତେ କମେଣ୍ଟ ଦେଇଛନ୍ତି ରାଧା ଦିଦିର ରୋଷେଇ ଭଲ ହେଇଛି ମୋର ଲୁଣିଆ ହେଇଯାଇଛି ମୁଁ ଜମା ଦେବିନି ମୋର ବଦନାମ କରୁଛ ତମେ ଭାଇ ଭଲ ଆଳୁ ଚପ ଖାଇକି ସମସ୍ତେ ଭଲ କହିଲେ ତାକୁ ତମେ ଦେଇନ ପୋଡ଼ା ଆଳୁ ଚପ ବାହାରେ କହିଲେ ମୁଁ ଜମା ଦେବିନି ପ୍ରଥମେ ପ୍ରଥମେ ଯୋଉ ଭାରଟା ପଡିଗଲା ସେଇ ଗୁଡାରେ ସୁଟିଂ ହେଇଗଲା ତାପରେ କେଡ଼େ ସୁନ୍ଦର ପୁରା ବଢିଆ ବଢିଆ ଆଳୁ ଚପ ମୁଁ ଭାଉଜ ବଢିଆ ରୋଷେଇ କରିବି ମୁଁ ଆଉ ବଦନାମ କରିବିନି ସତ ସତ ତ ଦେବି ନଦେବିନି ନା ଏ ଭିଡ଼ିଓର ଟାଇଟେଲ ରହିବ ଶେଷ ବଦନାମ ମାନେ ବଦନାମର ଅନ୍ତ ଘଟିଲା ଚୁଡ଼ା ସନ୍ତୁଳା ନା ଅଣ୍ଡା ଭୋଜି ହେବା ଚୁଡ଼ା ସନ୍ତୁଳା ନା ଅଣ୍ଡା ଭୋଜି ହେବା ଚୁଡ଼ା ସନ୍ତୁଳା ନା ଅଣ୍ଡା ଭୋଜି ହେବା ଆଜି ଭିଡ଼ିଓଟି ଆମର ଆରମ୍ଭ ହବ ଓଜନ ଉତ୍ସବରୁ ବର୍ତ୍ତମାନ ରାଧା ଦିଦି ଓଜନ ହେବେ ଅଙ୍ଗର ତାପରେ ଯଦି ଖରାପ କହିବ ମୁଁ ଟୋଟାଲି ଭିଡ଼ିଓ ଆସିଲେ ମୋତେ କ୍ଷମା କରିବେ ଦର୍ଶକ ମୋର ବହୁ ବଦନାମ ହଉଛି ଆଉ ଏତେ ବଦନାମ ସହି ହବନି ଏଠି କହୁଛି କାରଣ ନାଇଁ ସିଏ ଲେଖିଛନ୍ତି ଆଉ ଜଣେ ବି ଲେଖିଛନ୍ତି ମୁଁ ତାଙ୍କ ହାତ ରନ୍ଧା ଖାଇଛି ସିଏ ବହୁତ ବଢିଆ ରୋଷେଇ କରନ୍ତି ଯେ ନଣ ତ ସେଥିପାଇଁ ଟିକେ ଟେକିକି କହିବାକୁ ପଡିବ ସେଥିପାଇଁ ତମକୁ ଟେକୁଛନ୍ତି ହେଲା ଆଉ ଯୋଉ ରାଧା ଦେଇଛି ବେଷ୍ଟ ସେଟା କଣ ମିଛ ସେ ଜଣେ କିଏ ଲେଖି ଦେଇଛି ଭୁଲ ଜଣେ ମୋ ନଣ ଦେଇ ମୋ ସପୋର୍ଟ ଅଛନ୍ତି ଆଉ କିଏ ମୁଁ ଖାଇ ଖାଇଦେଲି ସତ କହିବ ଭାଇ
Halo. Bapunu. Mbak Bapunu tadi. Mbak Dhania tadi. Jolai kok bodi. Satu gua bhai. Aku ame pora job khai chalai dala duniya tarkari khai chalai dala aku chalai dala. ହଁ ସେ ଚୁଡ଼ା ସନ୍ତୁଳା କରୁଥିଲେ କରୁଥିଲେ କାହିଁକି ସେ ମିକ୍ସଚର ପକଉଥିଲ ମୋର ତ ଯାଇକି ରୁଟି ଡାଲମା କରି ମୁଁ ଖାଇଥାନ୍ତି ପେଟ କର ମୁଁ ପାଟି କେବେ ଖରାପ ମୋ ଦରକାର ନାହିଁ ମୁଁ ଏଠି ବସେ ମୁଁ ଯାଉଛି ମୋ ଝିଅ ବର୍ତ୍ତମାନ ମୁଁ ଚିନ୍ତାରେ ଅଛି କଢ଼େଇ ଚୁଡ଼ା ସନ୍ତୁଳା ହବ କ'ଣ ଦେଖନ୍ତୁ ଭାଉଜ ରୋଷେଇ କରି ଏ ଚୁଡ଼ା ସନ୍ତୁଳା ଆଜ୍ଞା ନା ଅଣ୍ଡା ଭୁଜି ଆଜ୍ଞା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି ଟିକେ କ'ଣ ବା ସକାଳୁ ସକାଳୁ ଆସିଲାଣି ଅପରାରେ ଖୁସି ହେଇକିନା ତାକୁ ବାଲୁ ପିଆଜ ଛଣ୍ଡା ମୂଳା ଉପାଡ଼ିକି ଦେଲେ ମୂଳା ଇଏ କ'ଣ ବାଲୁ ଉପାଡ଼ିକି ଏବେ ନଗଦ ଆଣିଲେ ନା କ'ଣ ଆଉ ଏରା ଉପରା ହେଇକିରି ଆଇଛି ହେଇ ତାହା ମାଟି ନାଗିଛି ଆଉ ଶାଗୁ ହରିକା ମସ୍ତ ଅଛି ଶାଗୁ ସେଗୁଡ଼ା ସବୁ ମୂଳା ହରିକା ମେସରେ ଦେଇଦେବା ଭାଉଜ ଆଜି ଅଣ୍ଡା ତରକାରୀ ବନେଇଛନ୍ତି ଅଣ୍ଡା ତରକାରୀ ଦେଖନ୍ତୁ ଧନିଆ ପତ୍ର ଖାଇବା ପାଖରେ ଥୁଆ ହେଇଛି କିଏ କୋଉଟା ରୋଷେଇ କରୁଛି ପ୍ରମାଣ ଅଛି ସତ କହୁଛି ମୋ ପ୍ରଫେସର ରାଣ ପକେଇ କହୁଛି ମୋ ଭାଉଜ ଅଣ୍ଡା ତରକାରୀ କରୁଛନ୍ତି ଯୋଉ ଆଳୁ ପୋଡ଼ାଟା କିଏ କରିଛି ଭାଇର ହଉଛି ଭାଇ ତମର କଣ ହଉଛି ଏଇ ଗୋଟାଏ ଖାଲି ଟେଷ୍ଟ ରେ ଅଛି ଆଉ ବର୍ତ୍ତମାନ ଏଇ ଗୋଟା ଟିକେ ବଦନାମର ଅଛି ଆଉ ଧନିଆ ପତ୍ର ଆଜ୍ଞା ଏମିତି ପଡ଼େ ମୁଁ ଭାବିଲି ଆମେ ତୁ ଦଳ ବାହାରିଲା ଦେଖିଲା ବେଳକୁ ଧନିଆ ପତ୍ର ସେ ମେନ୍ କଥା ସେ ଜାଣିପାରିନାହାନ୍ତି ସେ ଗୋଟା ପିଡ଼ା ପକେଇ ଦେଇଛନ୍ତି ଏଇ ଗୋଟାକ ସତରେ ବଦନାମ ହବ ତମେ ଏମିତି କାମ କରିବେ ଖାଇଲେନି ଛାନିଆ ମାନେ ଧନିଆ ପତ୍ର କାଟୁଛି କିଏ କାଟିଲନି ହାତରେ ଛିଣ୍ଡେଇ ପକେଇଲନି ଯାହା ହଉ ତା ଚେର ଗୁରା କାଟି ଦେଇଥିଲେ ନହେଲେ ସେତକ ବି ପଡି ଯାଇଥାନ୍ତା ତରକାରୀଟା ଟେଷ୍ଟ ଅଛି ଭାଇ ଖୁବ ଶୀଘ୍ର ଆସିବ ପୁଣି ଏକ ସ୍ୱତନ୍ତ୍ର ସାକ୍ଷାତକାର ମୁନା ଭାଇ ମୁନା ଭାଇ ଉଇଥ ନମିତା ଭାଉଜ ସ୍ୱତନ୍ତ୍ର ସାକ୍ଷାତକାର ପୁରା ଏନକାଉଣ୍ଟର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଖାଲି ଆମକୁ ଭଲ ପାଆନ୍ତୁ ଆଶୀର୍ବାଦ ଦିଅନ୍ତୁ ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି ଖାଲି ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହିଁ ରୁହନ୍ତୁ ନମସ୍କାର।